ଆପଣଙ୍କ ପତ୍ନୀ ଆପଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, କେମିତି ଦେଖୁଛନ୍ତି ୟା ଭିତରେ କେତେ ସତ୍ୟତା ଅଛି? ସେ କନଷ୍ଟେବଲ ମୋର ପତ୍ନୀ କି ମୁଁ ଜାଣିନି, କିଛି ଜାଣିନି, ମୁଁ ଆପଣମାନଙ୍କୁ ଶୁଣିଛି ଯେମିତି ଅଭିଯୋଗ ହେଉଛି, ମୁଁ ସେ ଅଭିଯୋଗକୁ ତଦନ୍ତ କରିବା ପାଇଁ ଅନୁରୋଧ କରୁଛି ମୋର ସୁପରିଭର ମାନଙ୍କୁ। ଏଇଟା ତଦନ୍ତ ବି ସ୍ୱାଗତ ଯୋଗ୍ୟ, ମୁଁ ଏତିକି କହିବି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ଯେ ତଦନ୍ତ ହେବ ମୁଁ ସେ ତଦନ୍ତକୁ ସ୍ୱାଗତ। ସାର୍, ତିନି ମାସ ଧରି ତାକୁ ଆପଣ ମାନସିକ ନିର୍ଯାତନା ଦେଉଛନ୍ତି, ଯେଉଁଥିପାଇଁ ସେ ସୁଇସାଇଡ୍ ଆଟେମ୍ପ୍ଟ, ସେ ହେଉଛି ସେମିତି, ସେ ଗୋଟେ ନିଜେ ସେ ତାର ଅଭିଯୋଗ କରୁଛି, ତ କିଛି ସତ୍ୟତା ନାହିଁ, ସତ୍ୟତା କିଛି ନାହିଁ। ଯଦି ତାକୁ ରିୱାର୍ଡ ମିଳୁଥିଲା, ପୁଣି କ'ଣ ପାଇଁ ତାକୁ ଟ୍ରାନ୍ସଫର କରାଗଲା? ସେଇଟା ଗୋଟେ ଟ୍ରାନ୍ସଫର ଗୋଟେ ପ୍ରୋସେସ୍ ପ୍ରକ୍ରିୟା, ଯେଉଁମାନେ ତିନି ବର୍ଷର ଅଧିକାର ରହୁଛନ୍ତି ଯେଉଁ ସଂସ୍ଥାରେ, ସେମାନଙ୍କୁ ନୂଆ ଲୋକ ରହିବେ, ସେମାନଙ୍କୁ ବିଦା ହେଇକି ଅନ୍ୟ ଡ୍ୟୁଟି କରିବେ, ସେମାନେ ପୋଲିସ ହେଉଛି ସାଧାରଣ ଭାବେ ନିଜ ଡ୍ୟୁଟି କରିବେ। ସାର୍, ବଦଳି ହେବା ପରେ ଏଭଳି ସେ ଗୋଟେ ଅଭିଯୋଗ କରୁଛନ୍ତି ତାଙ୍କ ପତ୍ନୀଙ୍କ ମାନେ ଲଗାଇକିରି, ସେ ହଁ ସେଇଟା ସେ ସେଇଟାକୁ ହେଇପାରେ, ଯଦି ଆପଣ ଯେମିତି ଆଣୁଛନ୍ତି, ଯଦି ସେ ତାଙ୍କ ବିଶେଷ ସହିତ ମୋର ସମ୍ପର୍କ ନାହିଁ, ମୁଁ ତାଙ୍କୁ ଦେଖିକି ଚିହ୍ନିନି, ଇଏ ଯଦି ଯିଏ ଆମର ନାୟକ ଯିଏ ସିଏ ଆମର ସେ ଥିଲା, ଏବେ ସେ ଚେଞ୍ଜ ହେଇଛନ୍ତି, ତେଣୁ ସିଏ ତାଙ୍କୁ ଗୋଟେ ମାଧ୍ୟମ କରିକିରି ଏହା କରିପାରିବେ। ସାର୍, ଆପଣ ବଙ୍ଗଳା ବୁଲାଇବା ପାଇଁ ସମସ୍ତଙ୍କୁ ନେଇକି ଯାଉଥିଲେ, ଫଟୋ କିଛି ଏବେ କେଉଁଠି ଜିନିଷରେ କେବେ କେଉଁଠି ଜାଣିନି, ସେମିତି ଏଇଠି ବର୍ତ୍ତମାନ ଆଗରୁ ତାକୁ ସେ ଅପରିଷ୍କାର ସବୁ ହୋଇଥିଲା, ପରିଷ୍କାର ପରିଚ୍ଛନ୍ନ ଲୋକମାନେ ସବୁ ବୁଲୁଛନ୍ତି, ଦେଖୁଛନ୍ତି ଏ ଗାର୍ଡ଼େନ ବି ହୋଇଥିଲା, ଗାର୍ଡ଼େନ ବି ସବୁ ଦେଖୁଛନ୍ତି, ତେଣୁ ଏମିତି ସବୁ ଯେ କିଏ କ'ଣ କହିବ ସେଇଟା ହେଉଛି ତାର ଅଭିଯୋଗ କରେ, ଅଭିଯୋଗକୁ ତଦନ୍ତ କଲେ ଜଣାପଡ଼ିବ ସତ୍ୟାସତ୍ୟ। ବର୍ତ୍ତମାନ ସେ ପୋଲିସ କମିଶନ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି, ଯୁଆଡ଼େ ଯାଆନ୍ତୁ, ତଦନ୍ତକୁ ସ୍ୱାଗତ କରିବେ, ହଁ ହେଉଛି ଆପଣଙ୍କୁ କହି ତଦନ୍ତ ସବୁ ସ୍ୱାଗତ ଯୋଗ୍ୟ, ଜଣାପଡ଼ିଯିବ କେଉଁଟା ସତ କେଉଁଟା ମିଥ୍ୟା,